ପୁଣିଥରେ ଚର୍ଚ୍ଚାକୁ ଆସିଛନ୍ତି ଗଞ୍ଜାମ ବ୍ରହ୍ମପୁରର ପ୍ରସିଦ୍ଧ ବାଲୁକା ଶିଳ୍ପୀ ସତ୍ୟ ମହାରଣା। ମାତ୍ର ଦୁଇ ଦିନ ଅବଧି ଭିତରେ ସେ ବିଶ୍ୱର ସବୁଠୁ କ୍ଷୁଦ୍ର ବାର କଳାକୃତି କରି ଅର୍ଜିଛନ୍ତି ସୁନାମ। କାଠରେ ନିର୍ମିତ ଏହି ବିରଳ ତଥା ବିସ୍ମୟ ସୃଷ୍ଟିକାରୀ କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ସ୍ଥାନ ପାଇଛି। ଏସିଆ ବୁକ୍ ଅଫ୍ ରେକର୍ଡ଼ସ୍ରେ ସତ୍ୟକୁ ଗ୍ରାଣ୍ଡ ମାଷ୍ଟର ଭାବେ ସମ୍ବୋଧିତ କରିଛି। ପୂର୍ବରୁ 30ରୁ ଅଧିକ ଜାତୀୟ ତଥା ଅନ୍ତର୍ଜାତୀୟ ରେକର୍ଡ ନିଜ ନାଁରେ କରିଥିବା ସତ୍ୟ ଅତୀତରେ ବିଶ୍ୱର ସବୁଠୁ କ୍ଷୁଦ୍ର ଜଗନ୍ନାଥଙ୍କ ନନ୍ଦିଗ୍ରସ୍ତ କରି ବିସ୍ମିତ କରିଥିବା ବେଳେ ଏବେ ଅନୁରୂପ କଳାକୃତି ଜରିଆରେ ନିଜର ନିଆରା ପରିଚିତ ବଜାୟ ରଖିଛନ୍ତି। ସତ୍ୟ କୁହନ୍ତି ଦୁଇ ଦିନ ସମୟ ମଧ୍ୟରେ ସେ 1 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଜଗନ୍ନାଥଙ୍କ ମୂର୍ତ୍ତି ସମେତ 1.5 ସେଣ୍ଟିମିଟର ଉଚ୍ଚତାର ମା ବୁଢ଼ୀ ଠାକୁରାଣୀ ଓ 1.3 ସେଣ୍ଟିମିଟର ବିଶିଷ୍ଟ ମହାଦେବଙ୍କ ମୂର୍ତ୍ତି ନିର୍ମାଣ କରିପାରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାର ପୁଅ ସତ୍ୟ ମହାରଣା ଏବେ ବ୍ରହ୍ମପୁରରେ ରୁହନ୍ତି। ପିଲାଟି ଦିନରୁ କାଠ କାମରେ ଆଗ୍ରହ ତାକୁ ପଛକୁ ଫେରିବାକୁ ଦେଇନି। ଆଗକୁ ରଥଯାତ୍ରା ପୁଣିଥରେ କିଛି ନୂଆ କରିବାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ସତ୍ୟ। ବହୁତ ଖୁସି ଲାଗୁଛି। ଚଳିତ ବର୍ଷ ମା ବୁଢ଼ୀ ଠାକୁର ଯାତ୍ରାରେ ମା ବୁଢ଼ୀ ଠାକୁରଙ୍କ ଗୋଟିଏ ସେମ୍ ଠାକୁରାଣୀ ମୂର୍ତ୍ତି କରିଥିଲି, ଯାହାକି ଇଣ୍ଡିଆ ବୁକ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି। ତ ସେମାନେ ଖୁସି ହେଇଥିଲେ, କିନ୍ତୁ ସେମାନେ ଗୋଟେ ଟାର୍ଗେଟ୍ ଦେଇଥିଲେ ମ୍ୟାକ୍ସିମମ୍ 10ଟି କରିବା ପାଇଁ। ତ ମୁଁ 12ଟି କରି ଦୁଇ ଦିନ ଭିତରେ କମ୍ପ୍ଲିଟ୍ କରି ସେମାନଙ୍କ ଉପରକୁ ପଠାଇଥିଲି। ତ ସେଇ ରେକର୍ଡ଼ଟି ହୋଇଥିଲା। ତା'ପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଯେତେବେଳେ ସ୍ଥାନ ପାଇଲା, ସେମାନେ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇ ମୂର୍ତ୍ତିମାନଙ୍କ ମଧ୍ୟରେ ଯେଉଁ ଜଗନ୍ନାଥଙ୍କର ଗୋଟିଏ ସିଏମ୍, ଶିବଙ୍କର ଗୋଟିଏ ସିଏମ୍, ହନୁମାନଙ୍କର 1.3 ସିଏମ୍, ଦୁର୍ଗାଙ୍କର 1.3 ସିଏମ୍, କାଳୀ ମାଆଙ୍କର ହେଉଛି 1.7 ସିଏମ୍, ବୁଦ୍ଧଙ୍କର 2.3 ସିଏମ୍, ଯେଉଁ କୁଷ୍ଠଙ୍କର ଅଛି 3.2 ସିଏମ୍, ସରସ୍ୱତୀଙ୍କର ଅଛି 2.5 ସିଏମ୍, ଏବଂ ଏମିତି ବିଭିନ୍ନ 12 କୋଟି କରିଛି। ତ ବହୁତ ଖୁସି ଲାଗୁଛି। ଆଗକୁ ତ ଆସୁଛି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ତ ସବୁବେଳେ ଜଗନ୍ନାଥଙ୍କ ରଥକୁ ମୁଁ ଛୋଟ ବନେଇ ବନେଇ ଆସୁଥିଲି, କିନ୍ତୁ ଗତ ବର୍ଷ ଗୋଟିଏ 1 mm ରଥ ବନେଇ ଯାହାକି ବିଶ୍ୱ ରେକର୍ଡ଼ ହୋଇଥିଲା। ତ ଆଉ ସ୍କେଲ୍ରେ ସ୍ଥାନ ନାହିଁ ମୋ ପାଇଁ। ତ ଭଗବାନଙ୍କର ଆଶୀର୍ବାଦ ହେଲେ ମୁଁ କିଛି ନୂଆ ବନେଇବି ତାଙ୍କର। ଶ୍ରମ ପ୍ରତି ନିଷ୍ଠା, ଏକାଗ୍ରତା ଆଉ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ଏଭଳି କଳାକୃତି ସମ୍ଭବ ହୋଇଛି। ଛୋଟ ଛୋଟ ନିହାଳରେ କାଠକୁ ଖୋଦେଇ କରି ମୂର୍ତ୍ତି ରୂପ ଦେବା ଏତେ ସହଜ ନୁହେଁ। ତଥାପି ସେସବୁ ସତ୍ୟଙ୍କ ସାଧନା ଆଗରେ ନିଖୁଣ ରୂପ ପାଇଛି। ଲକ୍ଷ୍ମୀ, ଜଗନ୍ନାଥ, କୃଷ୍ଣ, ହନୁମାନ, ବୁଦ୍ଧ, ସରସ୍ୱତୀ ଓ ବୁଢ଼ୀ ଠାକୁରାଣୀଙ୍କ ଏଭଳି କାଠ ନିର୍ମିତ କ୍ଷୁଦ୍ର ମୂର୍ତ୍ତିକୁ ନିର୍ଜୀବ କାଠରେ ଜୀବନ୍ୟାସ ଦେଇଛନ୍ତି ବାଲୁକା ଶିଳ୍ପୀ ସତ୍ୟନାରାୟଣ। ଆଗରୁ ସେ ଏକକ ମୂର୍ତ୍ତିମାନ ନିର୍ମାଣ କରି ବହୁବାର ପ୍ରଶଂସିତ ହୋଇଛନ୍ତି। ସତ୍ୟଙ୍କ କଳା ପ୍ରଶଂସନୀୟ, ଅନ୍ୟ କେଉଁଠି ଜନ୍ମ ହୋଇଥିଲେ ସେ ବହୁତ ଆଗରେ ଥାଆନ୍ତେ ବୋଲି କହିଛନ୍ତି ବୁଦ୍ଧିଜୀବୀ ସୁଧାଂଶୁ ଶେଖର ପଣ୍ଡା। ମୁଁ କହିବି ଆପଣମାନଙ୍କର ମାଧ୍ୟମରେ, ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଗୋଟିଏ ଗର୍ବ, ତାଙ୍କ ପାଇଁ ଆମେ ଗର୍ବିତ। ସିଏ ଆମେ ତ ଶିଳ୍ପୀ, ଶିଳ୍ପକଳା ଉପରେ ଆମର ଧ୍ୟାନ ଧାରଣା ଟିକିଏ କମ୍, ତଥାପି ଯେତେ ଆମେ ତାଙ୍କୁ ଦେଖିଛୁ, ନିକଟରେ ତାଙ୍କୁ ଦେଖିଛୁ, ତାଙ୍କର କୃତିକୁ ଦେଖିଛୁ, ତାଙ୍କର କୃତି ସଂସ୍ପର୍ଶରେ ଆସିଛୁ, ସିଏ ଏତେ ସୂକ୍ଷ୍ମ କାରିଗର। ସିଏ ଗଞ୍ଜାମ ଜିଲ୍ଲାରେ ଯଦି ଜନ୍ମ ନ ହୋଇଥାନ୍ତେ, ଅନ୍ୟ କୌଣସି ଜିଲ୍ଲାରେ ଜନ୍ମ ହୋଇଥିଲେ, ଆଜିକି ସିଏ ଆଉ କେଉଁଠି ଥାନ୍ତେ, ପିକ୍ରେ ଥାନ୍ତେ। ତେଣୁ ସିଏ ଯାହା କରିଛନ୍ତି, ତାଙ୍କୁ ଯେଉଁ ଆୱାର୍ଡ଼ ମିଳିଛି, ସେ ଆୱାର୍ଡ଼ ନିଶ୍ଚିତ ଭାବରେ ସିଏ ପାଇବା ଉଚିତ ଥିଲା। ଏବଂ ସରକାରୀ ସ୍ତରରେ ତାଙ୍କୁ ଯଦି ଆହୁରି ଉତ୍ସାହିତ କରାଯିବ, ସିଏ ଆହୁରି ତାଙ୍କର କଳା ଭାସ୍କର୍ଯ୍ୟକୁ ଆଗକୁ ନେଇପାରିବେ। ସତ୍ୟଙ୍କ ସୂକ୍ଷ୍ମ କଳାକୃତି ସତରେ ଯେମିତି ସୁନ୍ଦର, ସେତିକି ନିଆରା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।